ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ, ଜିଲ୍ଲାପାଳଙ୍କର ଚିଠି ଅନୁଯାୟୀ ଆଜି ବିଞ୍ଝାରପୁର ପଞ୍ଚାୟତ ସମିତି ପକ୍ଷରୁ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଭାବରେ ନିର୍ବାଚିତ ହେବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ପ୍ରସ୍ତୁତି ବୈଠକରେ ବିଭିନ୍ନ କଳା ସଂସ୍କୃତିର ଆଲୋଚନା ପରେ ସଭାପତି, ଉପସଭାପତି ଭାବରେ ପ୍ରାର୍ଥୀ ଚୟନ କରାଯାଇଥିଲା। ଏଥିରେ ତିନି ଜଣଙ୍କ ନାଁ ପ୍ରସ୍ତାବ ଆସିଥିଲା। ଜଣଙ୍କ ନାଁ ହେଉଛି, ସେଥିରେ ହେଉଛନ୍ତି ହରିଶ୍ଚନ୍ଦ୍ର ଧଳ, ପୂର୍ବତନ ଉପସଭାପତି ଭାବରେ ଥିଲେ। ଦ୍ୱିତୀୟରେ ଥିଲେ ଅର୍ଜୁନ ଚରଣ ପଣ୍ଡା, ତୃତୀୟରେ ଥିଲେ ଦିନେଶ ମଲ୍ଲିକ। ପରେ ଏକ ମିଟିଂ କାର୍ଯ୍ୟକ୍ରମ ହୋଇଥିଲା। ଏହି ମିଟିଂରେ ସାମାଜିକ ସୁରକ୍ଷା ଅଧିକାରୀ ଧର୍ମେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠାନର ମୁଖ୍ୟ ଅତିଥି ଭାବରେ ଅନୁଷ୍ଠାନ ଭାବେ ଉଦ୍ଘାଟନ କରିଥିଲେ ଚେୟାରମ୍ୟାନ୍ ତଥା ଅଧ୍ୟକ୍ଷ ନନ୍ଦକିଶୋର ସାମଲ ଏବଂ ଅନ୍ୟତମ ଅତିଥି ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଏବଂ ପୂର୍ବତନ ସରପଞ୍ଚ ତଥା ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ମଲ୍ଲିକ, ପାଲା ଗାୟକ ରମାକାନ୍ତ ମଲ୍ଲିକ ଏବଂ ବହୁ ବିଶିଷ୍ଟ କଳାକାରମାନେ ଯୋଗ ଦେଇଥିଲେ ଏବଂ ଏଥିରେ ପୂର୍ବତନ ଉପସଭାପତି ହରିଶ୍ଚନ୍ଦ୍ର ଧଳ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ସମସ୍ତ କଳାକାରମାନେ, ବିଞ୍ଝାରପୁର କଳାକାରମାନେ ଉପସ୍ଥିତିରେ ଆଜି ଉପସଭାପତି ନିର୍ବାଚିତ ପାଇଁ ମନୋନୟନ କରାଯାଇଥିଲା। ତିନି ଜଣ ପ୍ରାର୍ଥୀ ଙ୍କ ପ୍ରସ୍ତାବ ଆଗତ ଆସିଥିଲା, କିନ୍ତୁ ଦୁଇ ଜଣ ପ୍ରାର୍ଥୀ ତାଙ୍କ ନିଜ ତରଫରୁ ସେମାନେ ୱିଡ୍ର କରିନେଇଥିଲେ ଏବଂ ନବନିର୍ବାଚିତ ଭାବରେ ଅର୍ଜୁନ ଚରଣ ପଣ୍ଡାଙ୍କୁ ନବନିର୍ବାଚିତ ଭାବରେ ଚୟନ କରାଇକି ଜିଲ୍ଲାକୁ ପ୍ରେରଣ କରାଯିବ ବୋଲି ସବୁ କଳାକାରମାନେ ସମର୍ଥନ କରିଥିଲେ। ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ଅନେକ କଥା ଆମେ ଶିଖିପାରିଥିଲେ ଯେ ବିଞ୍ଝାରପୁର ଏକ କଳା ସଂସ୍କୃତିର ମାଟି, ବିଞ୍ଝାରପୁର ଏକ ଶୃଙ୍ଖଳିତ କଳାର କ୍ଷେତ୍ର। ତେଣୁ ସେଥିପାଇଁ ଜଣକୁ ଚୟନ କରାଯାଉ, ଏଠି ଇଲେକ୍ସନ୍ ନ ହେଉ, ଏହି ପ୍ରସ୍ତାବଟି ନିଶ୍ଚିତ ଭାବରେ ଦିନେଶ ମଲ୍ଲିକଙ୍କର ମତାମତ ଥିଲା ଏବଂ ହରିଶ୍ଚନ୍ଦ୍ର ଧଳଙ୍କର ମତାମତ ଥିଲା। ତେଣୁ ସେଥିରେ ଚେୟାରମ୍ୟାନ୍ ମଧ୍ୟ ଉଭୟ କଳାକାରଙ୍କୁ ପ୍ରଶଂସା କାର୍ଯ୍ୟକ୍ରମକୁ ସମାପନ କରିଥିଲେ ଏବଂ ପରବର୍ତ୍ତୀ ମିଟିଂରେ ଏଇ ଉପ ପୂର୍ବତନ ଉପସଭାପତିଙ୍କୁ ସମ୍ବର୍ଦ୍ଧନା ଏବଂ ନୂତନ ସଭାପତିଙ୍କୁ ସ୍ୱାଗତ କରିବା ଏବଂ ଅନ୍ୟ କଳାକାରଙ୍କୁ ସମର୍ଥ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ ଏବଂ ବିଧାୟିକା ମଧ୍ୟ ଉପସ୍ଥିତ ରହିବେ ବୋଲି ପ୍ରସ୍ତାବ ଆଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଧର୍ମେନ୍ଦ୍ର ସାହୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଭା ପରିଚାଳନା କରି ସଭାସାଙ୍ଗ କରିଥିଲେ। ହରିଶ ଭାଇ, ହରିଶ ଭାଇ ଥିଲେ ଆମର ତା ପୂର୍ବରୁ। ସେ ମଧ୍ୟ ଅମୁଲ ଚେୟାରମ୍ୟାନ୍ ଥିବା ସମୟରେ ଏଠି ଥିଲେ। ହରିଶ ଭାଇଙ୍କ କଥା ଆପଣ ଜାଣିଥିବେ। ସିଏ ଜଣେ ଛୋଟିଆ କଳାକାର ନୁହନ୍ତି। ଏ ଜିଲ୍ଲାରେ ନୁହଁ, ସାରା ରାଜ୍ୟରେ ସେ ଜଣେ ନାମୀ ଦାମୀ କଳାକାର। ଦିନେଶ ବାବୁଙ୍କୁ ଜାଣିଛନ୍ତି, ସିଏ ମଧ୍ୟ ଗୋଟେ ରାଜ୍ୟସ୍ତରୀୟ କଳାକାର। ବିଭିନ୍ନ ସମୟରେ ମୁଁ ଦେଖୁଛି ଦିନେଶ ବାବୁଙ୍କର ମାନେ ବମ୍ବେରୁ ଫଟୋ ଆଇଲାଣି, ଭୁବନେଶ୍ୱରରୁ ଫଟୋ ଆଇଲାଣି, ଗୁଜୁରାଟରୁ ଫଟୋ ଆଇଲାଣି, କେତେ ସିଏ ପ୍ରୋଗ୍ରାମ କରୁଛନ୍ତି। ସିଏ ମଧ୍ୟ ଜଣେ ରାଜ୍ୟସ୍ତରୀୟ କଳାକାର। ଉପସ୍ଥିତ ଅଛନ୍ତି ଆମ ପ୍ରଦୀପ ଭାଇ, ଉମାକାନ୍ତ ଭାଇ। ଆପଣମାନେ ବିଞ୍ଝାରପୁରର ଯେଉଁମାନେ କଳା ସଂସ୍କୃତିକି ବଞ୍ଚେଇ ରଖିଛନ୍ତି, ମୋର ପ୍ରିୟ କଳାକାର ମୁରବୀମାନେ। 11/12ରୁ ମୁଁ ଉପସଭାପତି ରୂପେ ନିର୍ବାଚିତ ହେଇଥିଲି। ଏଇଠି ରେ ବହୁତ ଆସିଥିଲେ ସେଦିନ କଳାକାରମାନେ। ଏ ସିଦ୍ଧାନ୍ତ କରିଥିଲେ ଯେ ମୁଁ ହେବା ପାଇଁ। ମୁଁ ସେଦିନଠୁ ସୁଚାରୁ ରୂପେ ଯୋଉ କଳାକାର ମାନଙ୍କର ଯାବତୀୟ ଯୋଉ କାମ ହେଲାନି, ସେଥିପାଇଁ ସେ ପାଇପାରିଲେନି ଆଉ କେତେ ଜାଣିପାରିଲେନି। ଗୁଡ଼ାଏ ଦିନ ସମୟ ହେଲା, ତଥାପି ହେଇପାରିଲାନି। ସେଥିରେ ଆହୁରି କିଛି ବି ମଧ୍ୟ ପାଇଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଥର ବାହାରିଛି, ଇଏ ବହୁତ ସୀମିତ ସଂଖ୍ୟାରେ ବାହାରିଛି। ଆକୁ ଯାହା ହବ ସେ ହବ। ଆଉ ଆମର ଯୋଉ ଆମର ଚୟନ ମାଧ୍ୟମ, ଅଡିସନ ମାଧ୍ୟମରେ।